दादी तु गोटे कथा बुझु बोले बुझु ना जा थाना केस टे देदेबे कोन ए रो रे बापा मु तांको डाकी छी पूरा बुझिबा एठी काई केते विरक्त होउजु दादी जवान लोग केयर जाई चुरी करे बापा तू खरियाड़ जा दिला दादी ए सुनि लुन ना कथा के तो कोन काहे में टेंशन होउछ को गां रे सब घटना सब घटी जाउछ किसी जानि पड़तु ना तू मु कोन जानि ना राती पाई ने 10 जन 15 जन मोर घर काम अछि ना खाली विचार करथुमी हां हां विचार सब वाले मैं करथुमी ना किरे तो गांर बडा मुखिया आइ जाऊ विचार करबो ना कोना मु करू विचार मु त मोरा बळ बळ छ ना दादी आ कि मु एकला बुझुथिमी ना तमे सब एबि टुका हेलणी पाठा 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 साठ पढिजो तमे सब बुझियो ना हां आ एकला मु केते बुझिमी अरे कोन असुविधा आइ त कहू ना सब ए ए जो बाबू बसछन दिया चिन्ह जो ना हां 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 ए नटिया नटिया से के टिटुआ मद खाई ना कतरा पैसा दो ना तांकर जबर गंडगुळ मंडळ से काली पाखरु आसी कि ता ये बाप जी से मते कहिलानी से कथा बुझो नन भाई भारी विशृंखला तब हजार हजार टा बाकी खाई दी हैं आउ टिटुआ बेकार बे ता कथा कहनो ना दादी ए देखो काली गोटे कथा देख करे कल जड़ा किला मजाटा कल टका वाला मेसिन लगे जा फिस्टी कर देला हे से का से कथा म कानर पड़ी छी हां हां ए खाली अनानी म पुओरा बेंगलोर रे रहले बोली न सब एकटा को म मोड़ी दे था दी गा लुको मते पुरा रागिली कोलेनी तमे भदर लुकी बसु छ तमे जदि किछ न बुझबो हम बहुत विश्रुंगल थाबो जो टुका सब हेलेनी हां हेलो तो से जा गोटा करलो दादी न हां हेलो आरी हबन से कोन करियो सही कथा हां हां हेलो करिमि गुटे बुद्धि देना देखे तू हां सुननु हां हे आई नानी हे बाबा आई नानी हे बाबा आई नानी आ काई गळ कर छट बुढा बाबा हेलो देखो हां हेलो हां कोन बे भाई से वर्ष रूम भदल लुकी हेलेनी से फोन करके मो आगर कथा कुछ ताको परबे कहि दिल त हॉस्पिटल पठे देबो हेबा कास त गपु जे अबे स्टी स्टी बे स्टील गिलास रे मद काई बुझी बेसी थोड़ा पॉइजन हो स्टील गिलास रे पीले फोन रखे हां रखे हां आ तू कहि लुकी मु एपटे बडा बुढा के बची हम गा से तळ गपु जे खातिर नै हम गा भदल लुकु बुढा एडो के बच हां दादी बई जी भाई देखो हां हेलो अरे अकबर रे एडा पापा आई से वर्ष रूम भदल लुकी के जे टिके मु सो एडा मु फोन काटिबो अरे किछ किछ करके दे दो न लो तू दादी भदर लुगडी हां हां कथा त जा कहबू तो पांच जन को सोएला बले कथा न कहबू मु जा पचाउ छी को सिए मते 2000 टका रो मद देई छी हां मु त एकटिया पीनी क्लब टुका पीतिले सरपंच इलेक्शन बेले हां अच्छा जेनु 2000 टका रो मद देई छी सिए काहि के देला फेला जे तो कथा चुप चुप रा चुप मार्केट बजार कोचे बेकरे गामुछा पके गादै करि गामुछा पके तले पाई गेला पैसा ना ना केते काडियो पुरुष होइ छन नै जाउ कि से दिन कि काहे कि मते न जने कि से हाटा बटरा तो कुछ सेमिते कथा एकटा दादी प्रबल मारवार त आपन कहि नै छाड़ ता मद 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 बोलिया जिंस लुचा चुपी कथा लुचा चुपी कथा दिदी हाथ तरे कोन लागि पट्टा कला सेइटा तको बचार हम घर को कहि दे ठीक है जंदे कहली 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 घरे ल दादी सुन गा कथा बाहर पकेबा कथा सेइ तो कथा सेइति पाई मु कहली सिया जो 2000 टका रे मद मते देला मु पैसा टा काहि कि देली नै मो पाखले नथिला हां पैसा थिबो नै मु केते बेले ताकु देबी जत्ते बेले हबो आस्ते आस्ते करके दबो हबो मो पाखले नै हेला जे तमोर केबे हेल हबो नि के पैसा केबे हेल हबो नै केबे हेल नबो नि हेल ये समान कि कथा तमोर एटा मु बुझी थांती हां
ହେଲେ ଯୋଉ ହାଟର ବିଶୃଙ୍ଖଳିତା ଗୋଟେ ହେଇଛି, କଥା ହାଟରେ ପଡିବ, କଥା ମଦା ଭଟ୍ଟ ରେ ରହିଥାନ୍ତା। ମଦା ଭଟ୍ଟ ଘଟଣାରେ ଗାଁରୁ ଯାଇ ହାଟରେ ଗଡିଲାଣି ଟିଟୁଆ ମୋ ଭଉଣୀ କି ଭଲ ପାଉଛି ତାରି ସବୁ କେସ ନା ରେ କୁକୁଡ଼ା ଚୁରି ପାଖରୁ ସେ ମଦ ଦୋକାନ ଖାଇଲା ସେ ପଇସା କାହିଁକି ଦଉନି ସେ ଗଣ୍ଡଗୋଳ କାଲି ମୁଁ ସମାଧାନ କରିଛି ନା ୟାର ଗୋଟେ କିଛି ହବ ନା ସେ ମତେ କ୍ଲିୟର କରନି ତୋ ଭଉଣୀ ଠିକ ନା ନା ମୋ ଭଉଣୀ ଏକ ନମ୍ବର ମୋ ଭଉଣୀ କିଛି ଦୋଷ ନାହିଁ ସୁନା ମୁଣ୍ଡଟା ତ ମୁଁ ଟିଟୁଆକୁ ଡାକି ପଚାରନ୍ତୁ ଟିଟୁଆ ଅଛି ଗାଁର ଟିଟୁଆ ଅଛି ଅଛି ମୁଁ ତାକୁ ସକାଳେ ଦେଖିଥିଲି ଭୁବନେଶ୍ୱର ଆସୁଥିବ ତାର କେ ଝିଅ ଫୋନ କରିଥିବ କଣ ଆକୁ ଚିହ୍ନି ପାରୁଛନ୍ତି ଜିତୁ ଭାଇ ଛତରା ବାଟେରା ତମେ ଶୁଣିଛ ଟି ସେ କିଏ କି ଝିଅ ଟୁନ କିଏ କିଏ ଆଉ କଣ କହୁଛି ଶୁଣୁନି ସେଇଟା ତମେ ଆଉ ଥରେ କହିଲ ଯାହା କହିଲ ମତେ ଭଲକି ଶୁଭିଲାନି ମୋ ଭଉଣୀ ସ୍ୱର ନୁହେଁ ସେ କିଏ ସେ ତମ ବାପା ନା କଣ କୁହନୀ ନା କଣ ଚୁମୁକି ହେଲୋ ତମ ବାପା ନା ମା କହିଦେଲୁ ମା ଆମେ ତ ଖରାପ ଆଉ ଆମେ ଖରାପ ଆମ ତାକ ତାକ ଦେହରେ ସବୁ ଝରି ଲାଗିଛି ଆମେ ସବୁ ନାକାର ଦାଦି ତୁ ଶୁଣିଲୁ ଟି ଗୁପିଆ ଦାଦି ମତେ ଚିହ୍ନି ପାରୁନୁ ନା ମୁଁ ଚୁମୁକି ତାମାନେ ତତେ ବି ସିଏ ଚିହ୍ନିଛି ସିନ୍ନାଥ ଝିଅ ଚୁମୁକି ଇଏ ତୁ ତ ଭୁବନେଶ୍ୱର ରେ ପଢୁଥିଲୁ ଏବେ ଗାଁକୁ ଆଇଲୁ ସିଏ ତ କାଲି ଘରେ ଗଳୁଛି ଭୁଲ ନଥିବ ଖାଲି ଏକଲା ତାରି ଭଉଣୀ ଘରୁ ବାହାରୁନି ମତେ ଯୋଉ କଥାଟା ବର୍ତ୍ତମାନ ଶୁଣିଲ ମୁଁ କାହା ଘରେ ଗଳୁ ନାହିଁ କେବଳ ତାଙ୍କରି ଘରେ ଗଳେ ସେଇଥିପାଇଁ ତାଙ୍କ ଝିଅ ପଦାକୁ ବାହାରିନି ଏ ବାବୁ ତା ଭଉଣୀ ସୁନା ମୁଣ୍ଡା ଯଦି ଆଜି ତୁ କଥାଟା କହ ମୁଁ କାହିଁ କହିବି ମିଆଁ ତ ଏଠି ବିବି ତ ସେଠି ସେ ତ ଦି ଜଣ ରାଜି ତୁ କଣ କରିବୁ ରେ କାଜି ହଁ ହେଲୋ ଲୋ ଦାଦି ଟିଟୁଆ ପାଇଁ ଆମେ କେତେ କଣ ଲଢିଛନ୍ତି ଲୋ ଦାଦି ଧୀରେ ବସିକି କହ କଣ ହେଇଛି କହନ୍ତି ସେ କା କୁକୁଡ଼ା ନେଲା କା ଯାଇକି କା ଦୋକାନରେ ମଦ ପିଇଲା କା ଘରେ ପଶିଲା ସେ କଥା କିଏ ବୁଝିଛି କହିଲି ଲୋ ନା ତୁ ବୁଝୁ ହଁ ଆମେ ସବୁ ବୁଝୁ ତ ମୋ କୁକୁଡ଼ା ନେଲା ମୁଁ ତା କଣ କିଛି କହିଛି ନା ନା ଆଗଟା କାଲିର ଜଗଣିକିଆ କାଲି ଲୋ ଦାଦି ଜଗଣିକିଆ କାଲି ମୋର ଗୋଟେ 2.5 କିଲିଆ ଗଞ୍ଜାଟା ନେଇଗଲା ଲୋ ସେ ଜିତିକାରୀ କୁକୁଡ଼ାଟା କି ହଲୋ ସେଟା କ୍ଲବ ଘର ପଛପଟେ ଛେବୁଲା ଛେବୁଲା ପରଗରା ପଡିଛି ମୋରି ଗଞ୍ଜାଲ ଦାଦି
ତୁ ଗୋଟେ କ'ଣ ବୁଝୁ? ନା ନା ମୋତେ କାହିଁ ବିଶ୍ୱାସ ହେଉନି, ସେ ମହାନ୍ତି ଘର ଟୁକା ଯେଉଁ ନିଏ ନଢ଼େଇ କରତେ କୁକୁଡ଼ା, ସିଏ ଆଉ ନେଇଗଲା କି? ଇଏ ତ ନେଇଥିବନି, ମୁଁ ତାକୁ ଜଭର ଗାଳି ତୁଟି ଦେଇଛି। ମୁଁ କହିଲା ବେଳକୁ ଗାଲୁ ଆମେ ମାରିଥିଲା ଦାଦି, କହୁଛି ମୁଁ କୁକୁଡ଼ା ଦେଖିନି, ଜୀବନରେ ଦେଖିନି କୁକୁଡ଼ା। କଣ ହେଇଛି ମତେ କଥା କହୁନ। ତା କୁକୁଡ଼ା ତୁ ଚୋରି କରିକି କଣ ଖାଇଦେଲୁ କହୁଛି? କା କୁକୁଡ଼ା, କା କୁକୁଡ଼ା ଖାଇଦେଲି ମୁଁ? ମୋରି ଗଞ୍ଜାରା ଜଗଣି ଖିଆ, ମୋରି ଗଞ୍ଜା ଚୁଟିକି ଝିଙ୍କି ଦେଖି ଚଟକୁ ଘୁଞ୍ଚି ଝିଙ୍କି ତଳେ ପକେଇବି ହେଲା। କହୁନ ନା ଦାଦି, ଦେଖେଲୁ କଣ ଗୋଟେ ବୁଝିବା କଥା ହଉଛି, ବୁଝୁ? ହଁ ବୁଝୁ ନା। ଏଇଟା କଣ ତମେ ଯାତ୍ରାପାଟି ଫିମେଲ ଭାବିଛୁ? ତୁ ଯାତ୍ରାପାଟି ହିରୋଇନ ମୋ ଆଗରେ ରଙ୍ଗ ଦେଖେଇ କଥା ଧୀରେ ଘୋଷି ମୁଡି ହନି। ଲୋ ଦାଦି, ଏଠି ଧର୍ମ ଉଠିଗଲା? ନା ନା ନା, ଧର୍ମ ଉଠିଗଲା ନା। କାଲି ମୁଁ ସେଇପଟେ ଗଲା ବେଳକୁ ଆମେ ଯୋଉ ଘର ପଛପଟେ କାଲି ଯାଇଥିଲି, ହଠାତ ସାଉଣ୍ଡ ହେଲା। ମୁଁ କହିଲି ଲୋ କଣ ଶୁଣୁନୁ, ମୁଁ ଯାଇକି କଥା ମାରିକି ମୁହଁ ଫାଟେଇଦେବି। କିଛି ବୁଝିବିନି କଥା, ଜଟିଆ ଦାଦି ଗୁରୁଜନ ହିସାବରେ ଦେଇକି ମୁଁ ଯାଇକି ସାଙ୍ଗେ ସାଙ୍ଗେ ଖୋଡ଼ି କହିଲି, ଖୋଡ଼ି ଏ କୁକୁଡ଼ା ବାଡ଼ି ଭିତରେ କଣ ସହ ସହ ଶୁଭୁଛି ସାପ ପଶିକି? କହିଲୁ କଣ କଥାଟା, ସତ ନା ନାଇଁ? ସାପ ପଶିଥିଲା ନା ନାଇଁ? ସାପ କୋଉଠି ପଶିଥିଲା? ଆଉ ତୁ ତ ନଳଦି ନେଇକି ଶୁ ଶୁ କଲୁ। ହଁ ହଁ, ଯାଇକି ମୋ ସ୍ତ୍ରୀ କି କହିଲୁ? କଣ କହିଲି? ତମ ଭାଡ଼ିରେ ପଡିଛି ଇଏ ସାପ ପଶି। ହଁ କୁକୁଡ଼ାଟା ମଲା କେମିତି? ହଁ କୁକୁଡ଼ାଟା ମଲା ମୁଁ ସେ ଖେଞ୍ଚିଦେଲୁ, ଖେଞ୍ଚିଦେଲୁ କେମିତି? ତମ ସ୍ତ୍ରୀ ଦେଖିଛି ନା? ସେଟା ମୋ ସ୍ତ୍ରୀ ପରା ଦେଖିଛି, କହିଲା ସାପ କାମୁଡ଼ା ଆଉ ଗଞ୍ଜାଟା ଖାଇବାନି, ଫୋବାର ଧର ଇଏ ଯାଇକି ନେଇଯାଇଛି ସେ ଗଞ୍ଜାଟାକୁ। ତମେ ତମେ ଯଦି ମଲା, ଯଦି ମଲା ସିଏ କେମିତି ମାରିବ? ତମେ ତମେ ସାପ ମାରିଛି ବୋଲି ଭାବି ଭିଙ୍ଗ ସିଏ ସାପ ମାରିଛ? ତାକୁ କୁକୁର ଫୁକୁର ନେଇକି ଆମ ବେଳା ଖରାପ, ସେ କ୍ଲବ ଘର ପାଖରେ ନେଇକି ଖାଇଛି କୁକୁର। ସାର୍ କହୁଛନ୍ତି କ୍ଲବ ଟୁକା ତମେ କୁକୁଡ଼ା ଖାଇଗଲ? ମୁଁ କହୁଥିଲି ନା ସିଏ କାଲି ପୁରା ମୋ କତିରେ ବହୁତ କିଲୋ ଦାଦିଆ ଟିଟୁଆ କାଲି ଘଣ୍ଟା କାଳ ବୁଲିଛି ଆମ ବାଡ଼ିରେ। କାହିଁକି ବୁଲୁଥିଲି ମୁଁ? ସାପ ଖୋଜୁଥିଲି, ସାପ ଖୋଜୁଥିଲୁ ନା ଗଞ୍ଜା ଖୋଜୁଥିଲୁ? ଗଞ୍ଜା ଜଗଣି କି ଆମ ଦେହରେ ହାତ ଦେଲାରେ ଦାଦି ଲୋ, ମୋ ମନ ଭାରି କଷ୍ଟ ହେଲା ଲୋ, ଅଢ଼େଇ କିଲିଆ ଗଞ୍ଜାଟା ଖାଇଦେଲେ। ମୁଁ ଯାଇକି ସେ କ୍ଲବ ଟୋକା ପାଖରେ ଗୁହାରି କଲି, ଯାହା ହଉ ଟିଟୁଆ 500 ଟଙ୍କା ଆଣିକି ମୋତେ ଦେଇଛି ଆଦାୟ କରିକି। ସେ ପାଠ ପଢିଲା ଭଲ ପିଲାଟା, ଭଲ ପିଲା କିସ ଯାଉଛି ଦେଖୁଛ ଦେଖୁଛ ନା ଜଟିଆ, ସବୁ ଯେତେବେଳେ ଖରାପ କାମ କଥା ସବୁବେଳେ ଆସିକି ତା ନାଁରେ କହିଲେ। ମୁଁ କିନ୍ତୁ ଜାଣିଛି ସିଏ ବହୁତ ଭଲ ପିଲା, ପାଠ ପଢିଛି ଦୁଇ ଅକ୍ଷର ପରା ସିଏ, କି ଖରାପ କାମ କଲା ବେଳକୁ ସବୁ ରାତି ପାଇନେ ମୋ କତିରେ ପହଞ୍ଚୁଥିଲେ, କି ଆଜି ତ କାହିଁ କେହି ପଶୁ ମୋ କତିରେ ପହଞ୍ଚୁନାହାନ୍ତି ରେ? ଭଲ ପିଲା, ଭଲ ପିଲା ନୁହେଁ? ଚାଲ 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 ଦେଖିବା, ଚାଲନି କଣ କଣ ହେଇଛି ଯିବା। ହଁ ହଁ ଚାଲ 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 ଚାଲ।